ଭଦ୍ରକ ଜିଲ୍ଲାର ଜୀବନରେଖା ହେଉଛି ଶାଳନ୍ଦୀ ନଦୀ। ଭଦ୍ରକ ଜିଲ୍ଲାର ଲକ୍ଷାଧିକ ଚାଷୀ ଏହି ନଦୀର ଜଳ ଉପରେ ନିର୍ଭର। ଚାଷୀଙ୍କ ଠାରୁ ଆରମ୍ଭ କରି ବେଦାନ୍ତ ଫେକର କମ୍ପାନୀ ପରି ଶିଳ୍ପ ସଂସ୍ଥା ସମେତ ବହୁ କ୍ଷୁଦ୍ର ଉଦ୍ୟୋଗୀଙ୍କ କାମରେ ଆସୁଛି ଏ ନଦୀ। ହେଲେ ଜିଲ୍ଲାବାସୀଙ୍କ ମଧ୍ୟରେ ସଚେତନତା ଅଭାବ ଓ ପ୍ରଶାସନିକ ଶିଥିଳତା କାରଣରୁ ଶାଳନ୍ଦୀ ନଦୀ ଆଜି ଶ୍ରୀହୀନ। ଏପରିକି କେଉଁ କେଉଁ ସ୍ଥାନରେ ପୌର ଅଞ୍ଚଳର ଆବର୍ଜନାମୟ ପାଣି ନଦୀରେ ମିଶୁଛି ସେ ସମ୍ପର୍କରେ ମଧ୍ୟ ପୌର କର୍ତ୍ତୃପକ୍ଷଙ୍କ ନିକଟରେ ଖବର ନାହିଁ। ତେବେ ପ୍ରତ୍ୟେକ ବର୍ଷ ଦଳ ସଫା କରିବାକୁ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ଲୋକ ଦେଖାଣିଆ ଖର୍ଚ୍ଚ କରାଯାଉଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଯୋଜନା ନଥିବାରୁ ଏହାର ସୁଫଳ ମିଳିପାରୁନାହିଁ। ପୁରା ଘେରେଇ ସାରିଲେଣି, ଆପଣ ବିଲ୍ଡିଂ ପରେ ବିଲ୍ଡିଂ କରିଛନ୍ତି ଆଉ ନିଜର ଡ୍ରେନ୍ ପାଣି ବି ଶାଳନ୍ଦୀ ଯେଉଁ ପାଣିରେ ଠାକୁର ଯେଉଁ ପାଣିରେ ଲୋକ ଗାଧୋଉଛନ୍ତି ସେ ପାଣିକି ଆଜି ନଷ୍ଟ କରିଦେଇସାରିଲେଣି। ଏଇ ଯେଉଁ ପ୍ରଶାସନ, ଏଇ ଯେଉଁ ଶାଳନ୍ଦୀ ଇରିଗେସନ୍ ଡିପାର୍ଟମେଣ୍ଟ ଟୋଟାଲ୍ କରପ୍ଟ ଡିପାର୍ଟମେଣ୍ଟ ବର୍ତ୍ତମାନ ଭଦ୍ରକରେ। ଆପଣ ଦେଖନ୍ତୁ ଯେଉଁ ବ୍ରିଜ୍ କାମ ହେଉଛି ସେ ବ୍ରିଜ୍ ଗୋଟେ ଅର୍ଜୁନ ବ୍ରିଜ୍ ଥିଲା, ସେ ଅର୍ଜୁନ ବ୍ରିଜ୍ କି ଭଙ୍ଗା ହୋଇଗଲା, ଭଙ୍ଗା ହୋଇ ଗୋଟେ ନୂତନ ସେତୁ ହେଉଛି କାହା ପାଇଁ, ଏଠି ପିସି ପାଇଁ, ଏଠି ମୋଟା ଆଙ୍କର ପିସି ପାଇଁ ଗୋଟେ ଭଲ ବ୍ରିଜ୍ କି ଭାଙ୍ଗିକି ଆଉ ଗୋଟେ ବ୍ରିଜ୍ କରାଯାଉଛି। ଆପଣ ଦେଖନ୍ତୁ ଯେ କି ଯେଉଁ ଦଳ କଥା କହୁଛନ୍ତି ଶାଳନ୍ଦୀ ବର୍ତ୍ତମାନ ପୁରା ପରିତପ୍ତ ଅବସ୍ଥାରେ, ଏଠି ଲୋକମାନେ ଶାଳନ୍ଦୀ ନଦୀରେ ଗାଧାନ୍ତି। ଶାଳନ୍ଦୀ ନଦୀ ଯେଉଁ କୁହନ୍ତି ନଈ ପାଣି ପିଇଲେ କେତେ ମଧୁର, ସେ ନଈ ପାଣି ବି ମଧ୍ୟ ପିଇପାରୁନାହାନ୍ତି। ନଈ ଯିଏ ବି ହେଉଛି ଗାଧୋଉଛି ନଈରେ କ'ଣ କରୁଛି, ମାନେ ଦୁନିଆ ପ୍ରକାରର ରୋଗ ବୈରାଗ ହେଉଛି, ଆସିକି ମେଡ଼ିକାଲରେ ପଡ଼ୁଛନ୍ତି। କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଆମେ ଧର ଶାଳକି ଚାଷ କଲା କିଏ କ'ଣ କଲା, ସେ ପାଣି ବ୍ୟବହାର କରିପାରିବେନି। ଶାଳନ୍ଦୀ ନଦୀରେ ତ ପାଣି ଆସୁନି, ଲୋକ ବ୍ୟବହାର କରିବେ କେମିତି? ଦଳ ବର୍ଷ ବର୍ଷ ଧରି ପଡ଼ି ରହୁଛି, ଦେଖିଲାକୁ ଦଳ ସଫା ହେଇପାରୁନି। କିନ୍ତୁ ସେଠି ସରକାରଙ୍କ ପାଖରେ ବିଲ୍ ହେଇଯାଉଛି ଯେ ଆମେ ଶାଳନ୍ଦୀ ନଦୀର ସଂସ୍କାର କରୁଛୁ। ଦେଖିଲା ଶାଳନ୍ଦୀ ନଦୀ ତମାମ ବିଭିନ୍ନ ସ୍ଥାନରେ ଜଳଭର୍ତ୍ତି ହୋଇ ରୁହେ, ଏବଂ ଯେତେବେଳେ ବର୍ଷା ଋତୁରେ ବନ୍ୟା ପାଣି ଆସେ, ଅଧିକ ଜଳ ହେଲେ ସେ ଦଳଗୁଡ଼ିକ ସ୍ୱାଭାବିକ ଭାବରେ ଜଳ ସ୍ରୋତରେ ଭାସି ଯାଇଥାଏ। ତେଣୁ ଏ ବିଭାଗକୁ ସୁବିଧା ହୁଏ ଯେ ମିଥ୍ୟା ବିଲ୍ ପ୍ରସ୍ତୁତ କରି କେବଳ କାଗଜପତ୍ରର ଦଳ ସଫା କାର୍ଯ୍ୟ ପରିଚାଳନା ହୁଏ, ଯେଉଁଥିପାଇଁ ଶାଳନ୍ଦୀ ବର୍ଷର ବିଭିନ୍ନ ସମୟରେ ଦଳଭର୍ତ୍ତି ହୋଇ ରହିଥାଏ। ଭଦ୍ରକ ପୌରପାଳିକାର ଅଞ୍ଚଳରେ ଜଗନ୍ନାଥପୁର, ମଠସାହି, କୁଆଁସ, ବଙ୍କସାହି, ଅସ୍ତଳ, ସନ୍ଥିଆ ଅଞ୍ଚଳର ଆବର୍ଜନାମୟ ଡ୍ରେନ୍ ପାଣି ସିଧାସଳଖ ଶାଳନ୍ଦୀ ନଦୀରେ ମିଶୁଛି। ବିଭିନ୍ନ କ୍ଷୁଦ୍ର ଶିଳ୍ପ ଓ ସଂସ୍ଥାଗୁଡ଼ିକର ବର୍ଜ୍ୟ ଜଳ ମଧ୍ୟ ନଦୀ ଜଳରେ ମିଶେ। ଏହା ବ୍ୟତୀତ ବହୁ ହସ୍ପିଟାଲ ଓ ହୋଟେଲ କର୍ତ୍ତୃପକ୍ଷ ମଧ୍ୟ ସେମାନଙ୍କ ବର୍ଜ୍ୟବସ୍ତୁକୁ ସିଧା ଶାଳନ୍ଦୀରେ ଛାଡ଼ି ଦିଅନ୍ତି, ଯାହାକି ଶ୍ରୀହୀନ ହେବାକୁ ଯାଉଥିବା ବେଳେ ଏବେ ସମସ୍ତେ ନୀରବ। ଆପଣ ଦେଖିବେ ବିଭିନ୍ନ ଘରୋଇ ପାଇଖାନା ମଧ୍ୟ ଶାଳନ୍ଦୀ ନଦୀକି କନେକ୍ଟ କରାହେଇଛି, ମ୍ୟୁନିସିପାଲିଟି ତା ଉପରେ କୌଣସି ପ୍ରକାର ଆକ୍ସନ ନେଉନାହିଁ। ମ୍ୟୁନିସିପାଲିଟି ଯେତେବେଳେ ନିଜେ ତା ନିଜ ନାଳକୁ ନେଇକି କନେକ୍ଟ କରୁଛି ଶାଳନ୍ଦୀ ନଦୀକୁ, ଆଉ ତେଣୁ ସେ ଅନ୍ୟମାନଙ୍କୁ ବା କ'ଣ କହିବ, ସେଥିପାଇଁ କୌଣସି ପ୍ରକାର ଏ ବାବଦରେ ଆମ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଦୁଇଥର ମଧ୍ୟ ମେମୋରାଣ୍ଡମ୍ ଦେଇଛୁ ଏଇଟାକୁ ବନ୍ଦ କରାଯାଉ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଆମେ ଭବିଷ୍ୟତରେ ଏ ବାବଦରେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ର ମଧ୍ୟ ଆଶ୍ରୟ ନେବୁ ଏବଂ ସମସ୍ତଙ୍କୁ ଆମେ କୋର୍ଟକୁ ଟାଣିବୁ। ସେଇଟା ଉପଲବ୍ଧି କରି ବର୍ତ୍ତମାନ ଆମେ ତିନିଟା ସ୍ପଟରେ ବର୍ତ୍ତମାନ କାମ ଚଲେଇଛୁ, ସବୁ ଜାଗାରେ ବର୍ତ୍ତମାନ ଧନତଳାରେ ଗୋଟେ କାମ ଚାଲିଛି, ଆଉ ଗୋରଦପୁର ପାଖରେ, ଆଉ ମୌଦା ବ୍ରିଜ୍ ପାଖରେ ସଫା ଚାଲିଛି ପୁରା। ବର୍ତ୍ତମାନ ଆମର ନଦୀର ଆଉ ସେ ସମସ୍ୟା ନାହିଁ, ମାନେ ସଫା ଚାଲିଛି, ଥିଲା ସେଇଟା ସବୁ ବର୍ତ୍ତମାନ ସଫା ସରିଲାଣି। କେବେ ଦଳଭର୍ତ୍ତି ଶାଳନ୍ଦୀ ନଦୀ ସଫେଇ ହେବ ଆଉ ସ୍ୱଚ୍ଛ ପାଣି ପାଇବେ ନଦୀକୁଳିଆବାସୀ, ତାକୁ ହିଁ ଅପେକ୍ଷା। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।